ଯେଉଁମାନଙ୍କର ସୌଭାଗ୍ୟ ଥାଏ ସେମାନେ ଏସବୁ କଥା ବୁଝିପାରନ୍ତି। ଯେଉଁମାନେ ଭାଗ୍ୟହୀନ ସେମାନେ କଥା ଶ୍ରବଣ କରୁଛନ୍ତି ମନେ କଲେ ସୁଦ୍ଧା ପ୍ରକୃତ ପ୍ରସ୍ତାବ ସେମାନେ ଶୁଣନ୍ତି ନା ବା ଶୁଣିଲେ ନାହିଁ, ବଞ୍ଚିତ ହେଲେ। ଯେଉଁମାନଙ୍କ ଗର୍ବ ଅଛି, ଦମ୍ଭ ଅଛି, ଅହମିକା ଅଛି, ଆମେ ସବୁ ଜାଣତା, ଆମଠୁ ବେଶୀ କିଏ ଜାଣିଛି, ଏ ଯେଉଁ ଗର୍ବ, ଏଇ ଜଳ ପାଣ୍ଡିତ୍ୟର ଗର୍ବ ଯେଉଁମାନଙ୍କର ଅଛି ସେମାନେ ଯଦି ଆସିବେ ସାଧୁ ମହାଜନ ମୁଖରୁ କଥା ଶୁଣିଲେ ସୁଦ୍ଧା ସେ କଥା ତାଙ୍କ ଅନୁଗ୍ରହରେ ପ୍ରବିଷ୍ଟ ହବ ନା, ସେମାନେ ଶୁଣିପାରିବେ ନା, ବୁଝିପାରିବେ ନା, ସେମାନେ ଭାଗ୍ୟହୀନ। ଆମେ ଆମ ସୌଭାଗ୍ୟକ୍ରମେ ଯଦି ଭଜନୀୟ ବସ୍ତୁର ସେବା କରିବା ନିମିତ୍ତ ପ୍ରକୃତି ବିଶିଷ୍ଟ ହଉ ତାହେଲେ ଆମ କାନକୁ କଥା ଯିବ। ଭଗବାନଙ୍କର କଥା ଆମର ଯେଉଁ ନବଧା ଭକ୍ତି ଅଛି ତା ପ୍ରଥମ ଅଙ୍ଗ ହେଉଛି ଶ୍ରବଣ। ପ୍ରଥମ କଥାଟା ହେଉଛି ଶ୍ରବଣ। ଆଗ ଶୁଣ, କଥା ଶୁଣ। କାନ ସାହାଯ୍ୟରେ ଯେଉଁ କାନର କାମ ହେଉଛି ଶ୍ରବଣ କରିବା, କର୍ଣ୍ଣର କାମ ଶ୍ରବଣ କରିବ। ହରି କଥା ଶ୍ରବଣ କର, ଭକ୍ତ ଭାଗବତଙ୍କର କଥା ଶ୍ରବଣ କର, ଭଗବାନଙ୍କର କଥା ଶ୍ରବଣ କର। ଉପଯୁକ୍ତ ପ୍ରାମାଣିକ ସାଧୁ ମହାଜନ ଭାଗବତଙ୍କ ମୁଖରୁ ଷୋଳ ଚିତ୍ତରେ ଯାହା କହନ୍ତି ପ୍ରପନ୍ନ ହେଇକରି ଶ୍ରବଣ କର। ପ୍ରପନ୍ନ ହେଇକରି ଶ୍ରବଣ, ଆତ୍ମନିବେଦନ କରିକି ଶ୍ରବଣ କରିବା ପାଇଁ ପଡ଼େ। ଗର୍ଭଦମ୍ଭ ଔଦ୍ଧତ୍ୟର ଅଧିକାରୀ ହେଇ ଶ୍ରବଣ କଲେ ତା ଶ୍ରବଣ ହବ ନା, କର୍ଣ୍ଣରେ ପ୍ରବିଷ୍ଟ ହବ ନା କଥା। ଏଇ କଥା ଆମର କୁହାଯାଇଛି। ତେଣୁ ଯେଉଁମାନଙ୍କର ଏ ପ୍ରକାର ଗର୍ଭଦମ୍ଭ ଅଭିମାନ ଅଛି, ଏ ଜଡ଼ବାଦୀ ଭୌତିକ ପଣ୍ଡିତ ଜଡ଼ ପାଣ୍ଡିତ୍ୟ ଆହରଣକାରୀ ସେମାନେ ଶ୍ରବଣ କଲେ ସୁଦ୍ଧା ସେମାନେ ପ୍ରପନ୍ନ ହୁଅନ୍ତି ନା, ଆଉ ସେମାନେ ନିଜକୁ ସବୁ ଜାଣତା ବୋଲି ମନେ କରନ୍ତି। ତେଣୁ ତାଙ୍କ ମନରେ ଏ କଥା ପ୍ରବିଷ୍ଟ ହୁଏ ନା, ଏ କଥା ପ୍ରବିଷ୍ଟ ହୁଏ ନା। ସେବାଟା ଭଗବାନଙ୍କର ପ୍ରୀତି ନିମିତ୍ତ କରାଯାଏ। ସେବକ ଜୀବ ମାତ୍ରେ ସେବକ, ଭଗବାନ ନିତ୍ୟ ସେବ୍ୟ ବସ୍ତୁ। ତେଣୁ ସେବା ଭଗବତ ପ୍ରୀତି ନିମିତ୍ତ କରାଯାଏ। ତେଣୁ ଗୁରୁ ଗୌରାଙ୍ଗଙ୍କର ପ୍ରୀତି ନିମିତ୍ତ ହିଁ ସେବା କରାଯାଏ। ତେଣୁ ସେ ଗୁରୁ ଗୌରାଙ୍ଗଙ୍କର ପ୍ରୀତି, କୃଷ୍ଣଙ୍କର ପ୍ରୀତି ନିମିତ୍ତ ଶ୍ରବଣ କରାଯାଏ, ଅନ୍ୟାନ୍ୟ ଉଦ୍ଦେଶ୍ୟ ନୁହେଁ। କର୍ଣ୍ଣର ସେବା ହେଉଛି ଶ୍ରବଣ। ହରିକଥା ଶ୍ରବଣ କରିବ ତାଙ୍କର ପ୍ରୀତି ନିମିତ୍ତ। ଭଗବାନ ହରିବା କୃଷ୍ଣଙ୍କର ପ୍ରୀତି ନିମିତ୍ତ, ଗୁରୁ ଗୌରାଙ୍ଗଙ୍କର ପ୍ରୀତି ନିମିତ୍ତ ଶ୍ରବଣ କରିବ, ନିଜ ପ୍ରୀତି ପାଇଁ ନୁହେଁ। ଏ ହେଉଛି ମୂଳ କଥା, ଆମର ମୁଖ୍ୟ କଥା ଏଇଟା, ଗୁରୁତ୍ୱପୂର୍ଣ୍ଣ କଥା ଏଇଟା। ଏଇଟା ହେଉଛି କଥାଟା। ଆଉ ନିଜ ପ୍ରୀତି ପାଇଁ ଶ୍ରବଣ କଲେ ଶ୍ରବଣ ହବ ନା, ତାଙ୍କର ପ୍ରୀତିବିଧାନ। କାରଣ ସେବନୀୟ ବସ୍ତୁଙ୍କର ପ୍ରୀତିବିଧାନ, ସେବ୍ୟ ବସ୍ତୁଙ୍କର ପ୍ରୀତିବିଧାନ। ତା ନହେଲେ ତୁମେ କହିବା ମୋର ପ୍ରୀତି ହବ, ତାହେଲେ କି ହବ? ଅବଶ୍ୟ ତାଙ୍କର ପ୍ରୀତିବିଧାନ ହେଲେ ସଦା ତୁମେ ଆନନ୍ଦ ପାଇବ। କିନ୍ତୁ ତାଙ୍କର ପ୍ରୀତିବିଧାନର ଉଦ୍ଦେଶ୍ୟ ତୁମର ଯଦି ନାହିଁ, ତୁମେ କେମିତି ପ୍ରୀତି ପାଇବ? ତା ହେଉଛି କଥାଟା, ଏ ହେଉଛି ତା ଭିତରେ କଥାଟା। ତେଣୁ ସେଇ କଥାଟା କୁହାଯାଉଛି, ଆମେ ଆମର ସୌଭାଗ୍ୟକ୍ରମେ ଯଦି ଭଜନୀୟ ବସ୍ତୁର ସେବା କରିବା ନିମିତ୍ତ ପ୍ରବୃତ୍ତି ବିଶିଷ୍ଟ ହଉ ତାହେଲେ ଆମ କାନକୁ କଥା ଯିବ, ଆମେ କଥା ଶୁଣିପାରିବା, ଧରିପାରିବା। ଯାହାର ଯେଉଁ ଅବସ୍ଥା, ସେ ଅବସ୍ଥାରୁ ସେ ଉନ୍ନତ ହେବାକୁ ପଡ଼ିବ, ଭଲ ହେବାକୁ ପଡ଼ିବ, ଏଇଟା ବୁଝିବାକୁ ପଡ଼ିବ। ଆମେ ବଦ୍ଧ ଜୀବ, ମାୟାବଦ୍ଧ ହେଇଛେ, କେତେ ଲକ୍ଷ ଲକ୍ଷ ଜନ୍ମ ଧରିକି ବୃଦ୍ଧାବସ୍ଥା ଭୋଗ କରୁଛେ, ଦୋଷ ଦୁଷ୍ଟ ହେଇକି ରହିଛେ। ତେବେ ଆମକୁ କିପରି ବୃଦ୍ଧାବସ୍ଥାରୁ ମୁକ୍ତ ହେବା ପାଇଁ ପଡ଼ିବ, ଏଇଟାକୁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ, ସେ ବିଷୟରେ ଜିଜ୍ଞାସା କରିବା ପାଇଁ ପଡ଼ିବ, ସେ ବିଷୟରେ କ'ଣ କର୍ମପନ୍ଥା ଗ୍ରହଣ କରିବାକୁ ପଡ଼ିବ ଇମିଡିଏଟଲି, ସାଙ୍ଗେ ସାଙ୍ଗେ ୱିଥ୍ ମଚ୍ ସିରିୟସନେସ୍, ଗମ୍ଭୀରତା ସହକାରେ କରିବାକୁ ପଡ଼ିବ। ତା ନହେଲେ ଆମେ ଠିକ୍ ଅଛୁ, ଆମେ ସବୁ ଜାଣତା, ଆମଠୁ ଅଧିକା ଜାଣିବା ପରେ କେହି ନାହିଁ, ଆମର କିଛି ଦୋଷ ନାହିଁ, ଆମେ ସବୁ ମୁକ୍ତ, ଏହିପରି ଗର୍ବ ଅଭିମାନ ଅହଙ୍କାର ଦମ୍ଭ ପୋଷଣ କଲେ କଦାପି ତୁମ ଅବସ୍ଥାର ଉନ୍ନତି ହବ ନା। ସେଥିପାଇଁ କହନ୍ତି ଯେଉଁ ଅବସ୍ଥାରେ ଅଛ ସେଇ ଅବସ୍ଥାରେ ଉନ୍ନତ ହେବାକୁ ପଡ଼ିବ, ଭଲ ହେବାକୁ ପଡ଼ିବ। ଦେହରେ ବିଷ୍ଠା ବଳିଲେ ସୁଦ୍ଧା ଦମ ଛାଡ଼ିବ ନା। ପ୍ରତି ମୁହୂର୍ତ୍ତରେ ଆମକୁ ଦୈବୀ ମାୟା ଭଗବତୀଙ୍କୁ ତା ରାଜ୍ୟରେ ଉପସ୍ଥିତ କରାଉଛି। ଯେଉଁ ମୁହୂର୍ତ୍ତରେ ଆମର ରକ୍ଷାକର୍ତ୍ତା ନ ରହିବେ ସେଇ ମୁହୂର୍ତ୍ତରେ ଆମର ପାରିପାର୍ଶ୍ୱିକ ସକଳ ବସ୍ତୁ ଶତ୍ରୁ ହେଇ ଉଠିବେ, ଆମକୁ ଆକ୍ରମଣ କରିବେ। ଯେଉଁ ମୁହୂର୍ତ୍ତରେ ଆମେ ପ୍ରକୃତ ସାଧୁ ପାଖରୁ ହରିକଥା ନ ଶୁଣିବା, ନିଷ୍କପଟରେ ସାଧୁଙ୍କର ସେବା ନ କରିବା, ସେଇ ମୁହୂର୍ତ୍ତର ସୁଯୋଗ ନେଇ ମାୟା ଆମକୁ ଗ୍ରାସ କରିବ। ଏ ହେଉଛି ଆମର କଥାଟା।
ये जो भौतिक जगत जहाँ कहते पदे पदे विपदान प्रति पदक्षेप विपद अच्छी माइक जगत माया शक्तिर प्रकाश पदे पदे विपद अच्छी दुखालय एटा दुख परिपूर्ण विपद परिपूर्ण स्थान ये पदे पदे विपद अच्छी माया प्रति मुहूर्त नाना प्रतिबंधक सृष्टि करुची नाना विपद सम्मुखीन करुची असुविधा दुख क्लेश जंत्रणा भोगुची ए भगवान परीक्षार स्थान ये माया साहाय्य परीक्षा करा स्टेप प्रत्येक मुहूर्त परीक्षा करा से परीक्षार किभଳି उत्तीर्ण हवा पड़ो आमर प्रश्न ये जो परीक्षा प्रति मुहूर्त परीक्षार सम्मुखीन होचे ये जगत माइक जगत से परीक्षार आम किभଳି उत्तीर्ण हवा हाँ हेरे क्यों हरिजनकर कथा साधु महाजनकर कथा शुणा पड़ो हरि कथा किए कहूँ तू कह तू साधु तो साधु साधु हवा कहू ना केमती साधु हबू तू